ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ରୋଷେଇ ଚାଲିଛି। ଆମର ସୋନୁ ଭାଇ, ଏବେ ଚିକେନ୍ କଷା ଚାଲିଛି ଆଉ ଜୋରଦାର ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ଏପଟେ ଆଳୁ ଭଜା ହେଇକି ରହିଛି। ସେପଟେ ପନିର ନା ଛତୁ ଅଛି ଦେବେନି। ଆଉ ଏପଟେ ଛତୁ ଅଛି। ଆପଣ ଦେଖନ୍ତୁ, ଛତୁଟା ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଭାତ ହେଇଛି। ଭାତ, ଭାତ ଦେଖନ୍ତୁ। ଆଉ ଏ ଯେଉଁ ଖରା, ଯେଉଁ ଗରମରେ ସୋନୁ ଭାଇ ଯେଉଁଭଳିଆ ରୋଷେଇ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ ଯେ ତାଙ୍କୁ ଏତେ କଷ୍ଟ କରୁଛନ୍ତି। ତେଣୁ ସାଙ୍ଗମାନେ ଟିକେ ଲାଇକ୍ କରିବେ। ଏତେ କଷ୍ଟରେ ରୋଷେଇ କରୁଛନ୍ତି, ଟିକେ ଲାଇକ୍ କରିବେ। ଆଉ ଇଏ ଆମର ଏକ ନମ୍ବର ରୋଷେଇଆ। ଆମ ଗାଁରେ ଏକ ନମ୍ବର ରୋଷେଇଆ ଇଏ। ଯାହାର ଯେକୌଣସି କୌଣସି କାମ ହଉ ପଛେ, ଆଙ୍କୁ ଆଗ ଫାଷ୍ଟ ଡକା ହେବ। ଚାଲିଛି ତ ଆଉ। ଆଜ୍ଞା। ଆଉ ସୁନିଆ, ତାହେଲେ ସବୁ ପ୍ରୋଗ୍ରାମ୍ ସରିଗଲାଣି, ଖାଲି ଲାଷ୍ଟ ଚିକେନ୍ ବସିଛି ଆଉ କ'ଣ, ଆଉ ବାକି ସବୁ ସରିଗଲାଣି। ଆଉ ହଁ ସାଙ୍ଗମାନେ, ଏମିତି ତ ଆମ ଗାଁ ଗହଳିର ଏମିତି ପରିସ୍ଥିତି ଏଇଆ। ଆପଣ ନିଜେ ଦେଖିପାରନ୍ତୁ, ଏବେ ଉଦୁଉଦିଆ ଖରାବେଳେ କେମିତି ସବୁ କାମ ଚାଲିଛି ଦେଖନ୍ତୁ ଆପଣ। ଗାଁ ଝିଅମାନେ ଏଇଠି ବସିଛନ୍ତି। ବର୍ତ୍ତମାନ ଏପଟେ ଆମର ଗାଁରେ ଛାତ ପଡ଼ୁଛି। ଛାତ ପଡ଼ିଲା ପରେ ଯାହାହେଲେ ଗୋଟେ ଭୋଜି ଦିଆହୁଏ। ଏପଟେ ଏବେ ଆଳୁ ପଡ଼ିଗଲା ଚିକେନ୍ ଉପରେ। ଆପଣ ଦେଖନ୍ତୁ, ଚିକେନଟା ପୁରା ବୋବାଲ ଦେଖାଯାଉଛି। ଯାହା ହଉ, ଯେତେ ଖରା ହଉ, ଗରମ ହଉ, ଗୋଟେ ରୋଷେଇ କରିବା ଆନନ୍ଦ ଅଲଗା। ଏପଟେ କୁନି କୁନି ପିଲାମାନେ ବସିଛନ୍ତି, ସେମାନେ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖନ୍ତୁ, ରୋଷେଇ ସରିଲା ପରେ ସେମାନେ ଖାଇବେ। କ'ଣ ପିଲାମାନେ, ଭୋକ ଲାଗିଲାଣି? ସେପଟେ ଆମର ଗେଷ୍ଟ ମାନେ ଆସି ବସିଛନ୍ତି। ଦେଖନ୍ତୁ, ଏ ଗଛ ଛାଇ ତଳେ ବସିଛନ୍ତି। ଆଉ ବର୍ତ୍ତମାନ ଆମର ଯେ ମାଲିକ ଯିଏ, ଆମର ମେନ୍ ଲୋକ, ସିଏ ଆସିକି ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ। ପାଣି କରିବନି, ଖାଇବୁ କାଲି କରିବ, କାଲି କରିବ। କଣ ଖାଇବେ? ସେମିତି ଖାଇବେ, କେମିତି ଖାଇବେ? ଦେଖନ୍ତୁ ବର୍ତ୍ତମାନ କେମିତି। ଆଉ ବର୍ତ୍ତମାନ ସବୁ ଛିଟ ହେଇଗଲା, ହାତ ହେଇଗଲା, କାମ ସରିଗଲା। ଏସବୁ ପଏଣ୍ଟ କାହିଁ ଗଲେ? ପଏଣ୍ଟ କାହିଁ ଗଲେ? କିଏ ବୋଲୁଛି? ସାଙ୍ଗମାନେ, ଏଠି ଚାଲିଛି ଆମର କାର୍ଯ୍ୟକ୍ରମ ଚାଲିଛି। ଆପଣ ନିଜେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଏଠି ସବୁଆଡ଼େ ଚାଲିଛି, ସବୁ କ୍ରୀଡ଼ା ଚାଲିଛି। ଜଲ୍ଦି ଜଲ୍ଦି ଗୋଟେ ବ୍ଲଗ୍ କରିଛ। ହଁ। ତମ ଆଇଡି ନମ୍ବରଟା କ'ଣ କହିବ ଟିକେ, ଆମେ ଟିକେ ଦେଖିବୁ ୟୁଟ୍ୟୁବରେ। ତାର ଝିଅ, ତୋର କୋଉ କ୍ଲାସ୍ ହେଲା? ଦେଖନ୍ତୁ, ବର୍ତ୍ତମାନ ଚିକେନଟି ପୁରା ଫୁଟି ଉଠିଛି। ମୁଁ କହୁଥିଲି ଆଜି ବୁଧବାର ପାଇଁ ଟୋକା ସବୁ ସାଦା କରିବା। ହୁଁ। ସେ କହିଲା, ନା ନା, ଖାଲି ଚିକେନ୍ ହବ। ନା ନା, ପ୍ରୋଗ୍ରାମ ମୋ